ନମସ୍କାର ସାଙ୍ଗମାନେ, welcome to my new vlog। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ନ୍ୟୁ ବ୍ଲଗ୍ଟି। Let's go start। ତ ସାଙ୍ଗମାନେ, ଆଉ 2 ମାସ ରହିଲା 2025 ମସିହା ସରିବାକୁ। ନେକ୍ସଟ ଇୟର୍ ଆସିବାକୁ ଆଉ ବହୁତ ଅଳ୍ପ ଦିନ ବାକି ରହିଲା। ଏଇ ଦୃଷ୍ଟିରୁ ମୋର ଗୋଟେ ହଠାତ୍ ଗୋଟେ କଥା ମୋର ମନେ ପଡ଼ିଗଲା ହଠାତ୍। ସେଇ କଥାଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଆପଣମାନଙ୍କ ଆଗରେ ଏକ୍ସପ୍ରେସନ୍ କରୁଛି ମୁଁ। ଆପଣମାନେ ଶୁଣିଲେ ଆପଣମାନଙ୍କୁ କେମିତି ଲାଗିବ, ଆପଣମାନେ କହିବେ। ଓକେ, ଆପଣମାନେ ତ ନିଶ୍ଚୟ ଭଲରେ ଥିବେ। ତେବେ ଏଇ କଥାଟି ଶୁଣିଲା ପରେ ଆପଣମାନଙ୍କୁ ଆହୁରି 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 ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ସାଙ୍ଗମାନେ, ଛୋଟବେଳେ ସ୍କୁଲରେ ପଢ଼ିଲା ବେଳେ ଆପଣମାନେ ତ ଜାଣିଥିବେ, ଆଗରୁ ଏଇସବୁ ମେସେଜ୍, ହ୍ୱାଟ୍ସଅପ୍, ଫେସବୁକ୍, ଗୁଗୁଲ୍ ଏସବୁ କିଛି ବି ନଥିଲା। ଆମେ ଗ୍ରୀଟିଂସ୍ ମାଧ୍ୟମରେ ସାଙ୍ଗ ସାଙ୍ଗ ପାଖକୁ ଆମେ ପଠଉଥିଲୁ ନୂଆ ବର୍ଷର ଅଭିନନ୍ଦନ, ଶୁଭେଚ୍ଛା ପତ୍ର ପଠଉଥିଲୁ କି ନାହିଁ? ବିଭିନ୍ନ ଫିଲ୍ମ ଆର୍ଟିଷ୍ଟ ହଉ, ହିରୋ ହିରୋଇନମାନଙ୍କ ଫଟୋ ଲାଗିଥିବ କି ଠାକୁରଙ୍କ ଫଟୋ ହଉ, ତା ପଛରେ ଆମେ କିଛି ନା କିଛି ଗୋଟେ କବିତା ହଉ, ଛୋଟ ସାୟରୀ ବି ସବୁ ଲେଖି ଲେଖିକିରି ଆମେ ସାଙ୍ଗମାନଙ୍କ ପାଖକୁ ଶୁଭେଚ୍ଛା ପତ୍ର ପଠାଉ। ମୋର ଗୋଟେ କଥା ମନେ ପଡ଼ିଗଲା। ମୁଁ ଗୋଟେ ସାଙ୍ଗକୁ ମୋର ଲେଖିକି ପଠେଇଥିଲି। ସାଙ୍ଗଟିର ନାଁ ହେଉଛି ଚିଙ୍କି। ମୁଁ ଲେଖିଥିଲି କି ଗ୍ରୀଟିଂସ୍ ପଛପଟରେ ଲେଖିଥିଲି, "ସାରୁ ପତର ଓଲଟା, ସାଙ୍ଗକୁ ମୋର ଟାଟା।" ତାପରେ ସିଏ ରିଟର୍ନ ପଠେଇଲା ବେଳେ କ'ଣ ଲେଖିଲା ଜାଣିଛନ୍ତି? ସିଏ ଆଉ ନୂଆ ଗ୍ରୀଟିଂସ୍ ନ କିଣିକିରି ମୋର ସେହି ଗ୍ରୀଟିଂସ୍କୁ ମୋତେ ପୁଣି ରିଟର୍ନ କରିଦେଲା। ପଛପଟରେ ତା ତଳେ ଆଉ ଧାଡ଼ିଏ ଲେଖିଦେଲା, "ସାରୁ ପତର ହେଇଗଲା ସିଧା, ସାଙ୍ଗ ଦେଖା ହେଲେ ତା ପିଠିରେ ଦେବି ଦିଟା ବିଧା।"